ଆଜି ଯଦି ସନ୍ଧ୍ୟା ସୁଦ୍ଧା ତୁ ମତେ 40,000 ଟଙ୍କା ନଦେଲୁ, ତାହେଲେ ତୋ ସ୍ତ୍ରୀ ପିଲା ଛୁଆକୁ ଧରି ଏ ଘରୁ ବାହାରି ଯା। ଆରେ, ଯଦି ପଇସା ଦରକାର ଅଛି, ମୋ ପାଖରେ ନାହିଁ। ମୁଁ ଗୋଟେ ସାମାନ୍ୟ ସିକ୍ୟୁରିଟି ଚାକିରି କରୁଛି। ମାସକୁ 12,000 ଟଙ୍କା ଦରମା ପାଉଛି ବାପା, ସେଇଥିରୁ ଘର ଚଳଉଛି। ତ ଆପଣ ଜଇକି ମାଗୁନାହାନ୍ତି, ଆପଣ ଝିଅ ପାଖକୁ ଫୋନ କରୁନାହାନ୍ତି, 40,000 ଟଙ୍କା ଦେଇପାରିବେନି? କୁହ, ଜଇକି ଏ ସବୁ ଜିନିଷ ମାଗି ହବ ନା କଣ? ଓ, ଜଇକି ଆପଣ ମାଗି ପାରିବେନି, କିନ୍ତୁ ଜଇ ଆପଣଙ୍କୁ ମାଗି ପାରିବେ। ଆରେ, ମାମୁନିକି ଯେତେବେଳେ ବାହାଘର କରାଗଲା, ବାପ ଅଜା ସମ୍ପତ୍ତି ଯାହା ବି ଜମିବାଡି ଥିଲା ସବୁ ବିକ୍ରି କରିଦେଇକି ତାକୁ 7 ଲକ୍ଷ ଟଙ୍କା ଡାଉରି ଦେଇକି ବାହାଘର କରିଥିଲ। ଆରେ, ବାହାଘରର ବର୍ଷେ ବିତିନି, କହିଲେ ବିଜନେସ ଡାଉନ ଚାଲୁଛି। ପୁଣି ଫୋନ କଲେ, 2 ଲକ୍ଷ ଟଙ୍କା ଘରଟାକୁ ବନ୍ଧା ରଖିକି ଦେଇଛ, ଆଉ ସେ ବନ୍ଧା ପଇସା ସୁଧ ମୁଁ ବହୁଛି। ଆରେ, ଯଦି ଜଇ ସବୁ ନେଇ ଜାଣିଛି, ଦେଇ ଜାଣିନି କଣ ପାଇଁ? ଏସବୁ କାହିଁ କହୁଛୁ? ଆରେ, ସେମାନେ ଗୋଟେ ପାନ ଦୋକାନ ଖୋଲି ବୋଲି ଆପଣଙ୍କୁ 20,000 ଟଙ୍କା ମାଗିଥିଲେ, ଆପଣ ଦେଇନଥିଲେ। ତା ମାନେ କଣ ଏ ଦୁନିଆରେ ଗୋଟେ ପୁଅ ଜନ୍ମ ନେବାଟା ପାପ?